ତେଜ୍ ନଲେଜରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା ଆମ ଦେଶର 28ଟି ରାଜ୍ୟ, ତାହାର ରାଜଧାନୀ ଏବଂ କେଉଁ ଭାଷା ପ୍ରୟୋଗ କରନ୍ତି। 1ରେ ଆନ୍ଧ୍ରପ୍ରଦେଶ, ରାଜଧାନୀ ଅମରାବତୀ, ଭାଷା ତେଲୁଗୁ। ଅରୁଣାଚଳ ପ୍ରଦେଶ, ରାଜଧାନୀ ଇଟାନଗର, ଭାଷା ଇଂରାଜୀ ଓ ହିନ୍ଦୀ। 3ରେ ଆସାମ, ତାହାର ରାଜଧାନୀ ଦିସପୁର, ଭାଷା ଆସାମୀ। ବିହାର, ତାହାର ରାଜଧାନୀ ପାଟଣା, ଭାଷା ହିନ୍ଦୀ। ଛତିଶଗଡ଼, ତାହାର ରାଜଧାନୀ ହେଉଛି ରାୟପୁର, ଭାଷା ଛତିଶଗଡ଼ି। 6ରେ ଗୋଆ, ତାର ରାଜଧାନୀ ପାଣଜୀ, ଭାଷା କୋଙ୍କଣୀ। ଗୁଜୁରାଟ, ତାହାର ରାଜଧାନୀ ହେଉଛି ଗାନ୍ଧୀନଗର, ଭାଷା ଗୁଜରାଟୀ। ହରିୟାଣା, ତାର ରାଜଧାନୀ ଚଣ୍ଡିଗଡ଼, ଭାଷା ହରିୟାଣଭି। ହିମାଚଳ ପ୍ରଦେଶ, ତାର ରାଜଧାନୀ ସିମଳା, ଭାଷା ହିନ୍ଦୀ। ଝାଡ଼ଖଣ୍ଡ, ତାହାର ରାଜଧାନୀ ରାଞ୍ଚି, ଭାଷା ହିନ୍ଦୀ। କର୍ଣ୍ଣାଟକ, ତାହାର ରାଜଧାନୀ ବେଙ୍ଗାଲୁରୁ, ଭାଷା କନ୍ନଡ଼। କେରଳ, ତାହାର ରାଜଧାନୀ ଥିରୁଅନନ୍ତପୁରମ, ଭାଷା ମାଲାୟାଲମ। ମଧ୍ୟପ୍ରଦେଶ, ତାହାର ରାଜଧାନୀ ଭୋପାଳ, ଭାଷା ହିନ୍ଦୀ। ମହାରାଷ୍ଟ୍ର, ତାର ରାଜଧାନୀ ହେଉଛି ମୁମ୍ବାଇ, ଭାଷା ମରାଠୀ। ମେଘାଳୟ, ତାହାର ରାଜଧାନୀ ଶିଲଂ, ଭାଷା ହିନ୍ଦୀ। ମଣିପୁର, ତାହାର ରାଜଧାନୀ ଇମ୍ଫାଲ, ଭାଷା ମଣିପୁରୀ। ମିଜୋରାମ, ତାହାର ରାଜଧାନୀ ଆଇଜାୱାଲ, ଭାଷା ମିଜୋ। ନାଗାଲାଣ୍ଡ, ତାହାର ରାଜଧାନୀ କୋହିମା, ଭାଷା ଇଂରାଜୀ। ଓଡ଼ିଶା, ରାଜଧାନୀ ଭୁବନେଶ୍ୱର, ଭାଷା ଓଡ଼ିଆ। ପଞ୍ଜାବ, ତାହାର ରାଜଧାନୀ ଚଣ୍ଡିଗଡ଼ ଓ ଭାଷା ପଞ୍ଜାବୀ। ରାଜସ୍ଥାନ, ତାହାର ରାଜଧାନୀ ଜୟପୁର, ଭାଷା ହିନ୍ଦୀ। ସିକିମ, ରାଜଧାନୀ ଗ୍ୟାଙ୍ଗଟକ୍, ଭାଷା ନେପାଳୀ। ତାମିଲନାଡ଼ୁ, ତାହାର ରାଜଧାନୀ ଚେନ୍ନାଇ, ଭାଷା ତାମିଲ। ତେଲେଙ୍ଗାନା, ତାହାର ରାଜଧାନୀ ହାଇଦ୍ରାବାଦ, ଭାଷା ତେଲୁଗୁ ଓ ଉର୍ଦ୍ଦୁ। ତ୍ରିପୁରା, ତାହାର ରାଜଧାନୀ ଅଗରତାଲା, ଭାଷା ବଙ୍ଗାଳୀ। ଉତ୍ତରପ୍ରଦେଶ, ତାହାର ରାଜଧାନୀ ଲକ୍ଷ୍ନୌ, ଭାଷା ହିନ୍ଦୀ। ଉତ୍ତରାଖଣ୍ଡ, ତାହାର ରାଜଧାନୀ ଡେରାଡୁନ, ଭାଷା ହିନ୍ଦୀ। ପଶ୍ଚିମବଙ୍ଗ, ତାହାର ରାଜଧାନୀ କୋଲକାତା, ଭାଷା ବଙ୍ଗାଳୀ। Thank you. Like, share and subscribe.